ସ୍ୱର୍ଗ ଯାହାଙ୍କ ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ଯାହାଙ୍କୁ ପୃଥିବୀ ଧାରଣ କରିପାରେ ନାହିଁ, ଏପରି ପବିତ୍ର ଗଣର ସଦାପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଯୁଗେ ଯୁଗେ ଜୀବିତ ପରମେଶ୍ୱରଙ୍କର ନାମ ସଦାସର୍ବଦା ଧନ୍ୟବାଦ ହେଉ। ଆଜି ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସ ପ୍ରତିପାଳନ କରିବା ଉପଲକ୍ଷେ ଉପସ୍ଥିତ ସମସ୍ତଙ୍କୁ ଏହି ବଡ଼ଦିନର ନମସ୍କାର, ନମସ୍କାର। ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ, ଜନ୍ମ ତାଙ୍କର ଆଶ୍ଚର୍ଯ୍ୟ। ହଜାର ହଜାର ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଅନେକ ଭାବବାଦୀମାନେ ଭାବବାଣୀ କରିଥିଲେ। ସେହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଗାଥା ମୁଁ ଆଉ କ'ଣ କହିବି? ଧୂଳିରେ ତିଆରି ମନୁଷ୍ୟ ତାଙ୍କ ଜନ୍ମ ବିଷୟରେ ବର୍ଣ୍ଣନା କରି ତାଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ, କାରଣ ତାଙ୍କ ଜନ୍ମ ମହାନ। ଦିନେ ସ୍ୱର୍ଗଦୂତ କୁମାରୀ ମରିୟମକୁ ଦର୍ଶନ ଦେଇ କହିଲେ, ତୁମ୍ଭେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରି ପବିତ୍ର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେବ। ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା, ପରିତ୍ରାଣ ସାଧନକର୍ତ୍ତା, ଉଦ୍ଧାରକର୍ତ୍ତା, ଇମାନୁଏଲ ବୋଲି ଖ୍ୟାତ ହେବ। ସେହି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ। ସେହି ଏକମାତ୍ର ଅଦ୍ୱିତୀୟ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସରେ ଆମେ ସେହି ଉଦ୍ଧାରକର୍ତ୍ତା ଯୀଶୁ ପ୍ରଭୁଙ୍କୁ ଗ୍ରହଣ କରିବା, କାରଣ ଆମେ ଅନୁଭବ କରୁଅଛୁ କେତେବେଳେ କିଏ ଚାଲି ଯାଉଅଛନ୍ତି ଜାଣିବା ଅତି କଷ୍ଟ। ଜୀବନ ଆମ ପାଣି ଫୋଟକା ସମାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆନନ୍ଦଦାୟକ ଜନ୍ମଦିନରେ ଉଦ୍ଧାରକର୍ତ୍ତା ଯୀଶୁ ପ୍ରଭୁଙ୍କୁ ଗ୍ରହଣ କରି ଆମ୍ଭମାନଙ୍କର ମନ, ପ୍ରାଣ, ଆତ୍ମା ତାଙ୍କଠାରେ ସମର୍ପଣ କରିବା। ପାପ ରହିତ ଜୀବନଯାପନ କାଟି ସ୍ୱର୍ଗରେ ଗୃହୀତ ହେବା, ନାହିଁ ତ ପୁନର୍ବାର ସେ ଶିଶୁ ରୂପରେ ନ ଆସି ନ୍ୟାୟ ବିଚାରକର୍ତ୍ତା ଭାବରେ ଆସୁଅଛନ୍ତି। ପ୍ରତ୍ୟେକ ଲୋକଙ୍କ କର୍ମ ଅନୁସାରେ ବିଚାର କରିବେ। ଆସନ୍ତୁ ନମ୍ର ହୋଇ ପାପ ପରିତ୍ୟାଗ କରି ଜୀବନକୁ ଅତିବାହିତ କରିବା, ନଚେତ୍ ଅନନ୍ତ ନର୍କରେ ସଦାକାଳ କଲବଲ ହେବା। ଧନ୍ୟବାଦ, ନମସ୍କାର।